ଯାହା କମିଥିଲି ଲୋକର ଘରଟା ବି କରିଦେଲି ଲୋକର ମୁଁ ଜାଣିନଥିଲି ମୋତେ ଦଗା ଦେବେ ବୋଲିକା ବା ଦଗା ଦେଇଦେଲେ ଖାଇବା ପାଇଁ ପାଉନି ହ୍ୱିଲ୍ ଚେୟାର ଟିକେ ଯିବା ଆସିବା ପାଇଁ ଆସିଲି ସତସ୍ତରି ବୟସ ବେଟା ଗୋଟେ ହ୍ୱିଲ୍ ଚେୟାର ନଦେଲେ ମୁଁ ଚାଲିପାରୁନି ଯଦି ମୁଁ ମଲା ପରେ ବି ନେଇ ଆଣନ୍ତୁ ଆପଣ ମୋର ଚିନ୍ତା ନାହିଁ କିନ୍ତୁ ମୋତେ ଦିଅନ୍ତୁ ମୋର ଅଭିଯୋଗ ସବୁ ସକ୍ସେସ୍ ହେବ ବୋଲି କହିଲେ ମୁଁ ହ୍ୱିଲ୍ ଚେୟାର ପାଇଁ ଗୋଟେ ଖୋଜୁଥିଲି ନିଜର ଘର ନାହିଁ କେତେ ଭଡ଼ା ଦେଇକି ରହିବି ଆଉ କ'ଣ ଖାଇବି ଏମିତିକା ବହୁତ ଅବସ୍ଥା ହେଉଛି ଆଉ ଆପଣଙ୍କର ହେଲ୍ଥ କାର୍ଡ଼ ଗୋଟେ ଘର ଗୋଟେ ପାଇଁ ଆସିଲି ଆଉ ହ୍ୱିଲ୍ ଚେୟାର ଟିକେ ଯିବା ଆସିବା ପାଇଁ ଆସିଲି ସତସ୍ତରି ବୟସ ବେଟା ମୁଁ ରହୁଛି ନୂଆପଲ୍ଲୀ ସବର ସାହି କଳିଙ୍ଗ ଷ୍ଟାଡିୟମ୍ ପାଖରେ 42 ବର୍ଷ ଯାହା କମିଥିଲି ଲୋକର ଘରଟା ବି କରିଦେଲି ଲୋକର ମୁଁ ଜାଣିନଥିଲି ମୋତେ ଦଗା ଦେବେ ବୋଲିକା ବା ଦଗା ଦେଇଦେଲେ ଖାଇବା ପାଇଁ ପାଉନି କିଏ ଦେବ ଯିଏ ମାଲିକ ରଖିଥିଲା ଆଗର ତ ଜାଗା ରଖିଲି ସିଏ ଦଗା ଦେଲା ଝିଅ ଗୋଟେ ଅଛି ସିଏ ବି ପଚାରୁନି ବାପ ସେ ବି ପଚାରୁ ଲାଇନ୍ ବିଲ୍ ଦେ ପାଣି ବିଲ୍ ଦେ ଖାଇବା ପଇସା ଦେ ନା ମୁଁ କାହାକୁ କର୍ପୋରେଟ୍ ତ ସେଇ ଇଏ ପତିବାବୁଙ୍କ ଘର କାହାକୁ ଜଣେଇବା କିଏ ଶୁଣିବ ବେଟା ପରିବାର ପୁଅ ଗୋଟେ ଅଛି ଟଲି ଫିଡ଼ୁଛି ସେ ଟିକେ ଯାହା ଖାଇବାର ପତ୍ର ଆଣୁଛି ପରିବା ପତ୍ର ଚାଉଳ ପତ୍ର ଟିକେ ଫୁଟେଇଲେ ଦୁଇ ଦିନ ମା ପୁଅ ଖାଉଛି ତାପରେ ତା ଗାଁକୁ ଯାଉଛି ଚଳୁଛି ଆଉ ନାଇଁ ମୁଁ ଗୋଟେ ନିଜେ ଭତ୍ତାଟା କଲି ଏଥର ହେଲା ସେ ବି ସକ୍ସେସ୍ ହେଇନି କୌଣସି ୱାର୍ଡ଼ରେ ପଡ଼ିଯାଇଛି ସେଟା କରି ଆଣିବି ଗୋଟେ ହ୍ୱିଲ୍ ଚେୟାର ନଦେଲେ ମୁଁ ଚାଲିପାରୁନି ହଁ ମୁଁ କହିଛି ଯଦି ମୁଁ ମଲା ପରେ ବି ନେଇ ଆଣନ୍ତୁ ଆପଣ ମୋର ଚିନ୍ତା ନାହିଁ କିନ୍ତୁ ମୋତେ ଦିଅନ୍ତୁ ଅଣ୍ଟା ପଡ଼ିଯାଇଛି ବାପୁ ଚାଲିପାରୁନି ମୁଁ 10-12 ଥର ହେଇଛି ଦେଖୁନାହାନ୍ତି ପଡ଼ି ପଡ଼ି ହାତ ପାତ ଖଣ୍ଡିଆ ଏଇରକମ ମୁଁ ଏଇ ଅଟୋ ଫଟୋରେ ଆସେ ଲୋକ ଧରି ଦିଅନ୍ତି ଲୋକ ସାହାଯ୍ୟ କରନ୍ତି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।